ଏକ ସୁନ୍ଦର ଜଙ୍ଗଲରେ ଏକ ଠେକୁଆ ଓ ଏକ ମାଙ୍କଡ଼ ରହୁଥିଲେ। ଠେକୁଆ ବହୁତ ଶୀଘ୍ର ଦୌଡ଼ୁଥିଲା, କିନ୍ତୁ ମାଙ୍କଡ଼ ଗଛ ଚଢ଼ିବାରେ ବହୁତ ପାରଦର୍ଶୀ ଥିଲା। ଦୁହେଁ ସଦା ବିବାଦ କରୁଥିଲେ। ମୋ ପରି କେହି ଦୌଡ଼ି ପାରିବ ନାହିଁ, ଠେକୁଆ କହୁଥିଲା। ଗଛ ଚଢ଼ିବାରେ ମୋତେ କେହି ହରାଇ ପାରିବ ନାହିଁ, ଏହା ମାଙ୍କଡ଼ କହୁଥିଲା। ଦିନେ ଜଙ୍ଗଲରେ ଗୋଟିଏ ଘର୍ଷଣ ହେଲା। ନଦୀ ପାର ହୋଇ ଯିଏ ମିଠା କଦଳୀ, ଗାଜର ରଖିଛି, ତାକୁ ଯିଏ ଆଣିବ, ସେହି ସର୍ପକୁ ବୁଦ୍ଧିମାନ ବୋଲି ବିବେଚନା କରାଯିବ। ଠେକୁଆ ଓ ମାଙ୍କଡ଼ ଦୁହେଁ ଦୌଡ଼ିଲେ। ନଦୀକୁ ପହଞ୍ଚି ଠେକୁଆ ବିରକ୍ତ ହେଲା। ସେ ପାଣିରେ ପହଁରି ପାରୁନଥିଲା। ମାଙ୍କଡ଼ ହସିଲା, ମୁଁ ସହଜରେ ପାରିଯିବି। କିନ୍ତୁ ଜଳଟା ବହୁତ ତୀବ୍ର ଥିଲା, ସେ ମଧ୍ୟ ପାରିପାରୁନଥିଲା। ତାପରେ ସେମାନେ ବହୁ ଚିନ୍ତାରେ ଦୁହେଁ ବସିଲେ ଏବଂ ଭାବିଲେ, ଯଦି ଆମେ ମିଶିକି କାମ କରିବୁ, ତେବେ ଏହା ବୋଧେ ସମ୍ଭବ ହୋଇପାରିବ। ମାଙ୍କଡ଼ ଠେକୁଆକୁ ପିଠିରେ ବସାଇ ନଦୀ ପାର କଲା। ଗଛକୁ ପହଞ୍ଚି ମାଙ୍କଡ଼ ଚଢ଼ିଗଲା ଓ କଦଳୀ ତଳେ ପକାଇଲା। ଠେକୁଆ ଗାଜର ଖୋଳିଲା। ଦୁହେଁ ସେଗୁଡ଼ିକୁ ବାଣ୍ଟି ନେଲେ ଓ ଖୁସିରେ ଖାଇଲେ। ଏଥିରୁ କ'ଣ ଶିକ୍ଷା ମିଳିଲା? ନା, ଏକାକୀ କାମ କଲେ ସବୁବେଳେ ସଫଳତା ମିଳେନି। ସହଯୋଗ ଓ ଏକତାରେ କାମ କଲେ ସମସ୍ୟା ଯେତେ ବି ବଡ଼ ହେଲେ ମଧ୍ୟ ତାହା ସହଜରେ ସମାଧାନ ହୋଇଥାଏ।